बोका चोदा भलिया सब हन ମୁଁ ଏଇଟା ଧରି କେମିତି ଗଳେଇ ନଟା ଡିକିରେ ଏସ୍କେପର ଲାଗିଛି ଆ ଲକ୍ଟା କାହିଁ ପାତିଆଟା କ'ଣ ହେଉଛି ଏହା ମନକୁ ହୁଗୁଳିକିରି ନୁହେଁକି ଚାଲିଲା ଚାଲିଲା ଖାଇକି ଆସିବା ପରେ ଆମେ ଚଲେଇଛୁ ଗୋଟେ ଗୋଟେ ତ ପଡ଼ିଛି ଆଉ ହଁ ହଉ ମନକୁ ଛାଟିଲା କ'ଣ ମେସିନ୍ ଚାଲୁଛି। ଏଇଟା ଭାଙ୍ଗିବାର କାରଣ ହେଲା ଆମର ଅଳସୁଆମୀ। ଆମେ ଯଦି ସେଇଟା ଫିଟିଂ ଯେତେବେଳେ କଲୁ ସେତେବେଳେ ଯଦି ଆମେ ନିଜେ ଯାଇକି ଏଇଟାକୁ ମାନେ ଫିଟିଂ କରିଥାନ୍ତୁ ତାହେଲେ ଭାଙ୍ଗି ନେବୁ। ଆମ ଅଳସୁଆମୀ ଯେଉଁ ଭାଙ୍ଗିଲା ଭବିଷ୍ୟତରେ କେତେବେଳେ ଅଳସୁଆମୀ କରିବ ନାହିଁ, କଲେ ଏମିତିଆ ପଣ ବୁଝିବାକୁ ପଡ଼ିବ। ହଉ ଚାଲ ଯିବା ତା ଭିତରେ ପଶିକିରି ଲଗେଇବା। ଗ୍ଲାସ୍ ଆଣିନ ଆଣ୍ଡ ଭାଇ ଗ୍ଲାସ୍ ଗ୍ଲାସ୍ ଆଣ ଫିଟିଂ ଦେଖିଲେ ତା ଭିତରୁ ଯେ ସେଇ ଜାଗାରେ ଗୋଟେ ଟିକେ ନେବୁ ଇଏ କରିବାକୁ ଗୋଟେ ଘର ନାଇଁ ତମେ ବସୁନ କିଛି ଅସୁବିଧା ନାହିଁ। ତ ଗୋଟେ ଘର ଛୋଟ ହେଇଗଲା କେଉଁଠି ଜାକି ହେଇଛି ଦେଖ ଗୋଟି ମୁଣ୍ଡ ପକାଅ। ହଁ ଛୋଟ ହେଇଗଲା ସେଇଠି ଜାକି ହେଇଛି ପକେଇ ଆସ ଗୋଟି ମୁଣ୍ଡ ଗୋଟେ ଫଳ ମେଲେଇ ଦିଅ ଗୋଟେ ଫଳ ମେଲେଇ ଦିଅ। ସେମିତି ହେବନି ପିଲା ଖେଳ ନୁହଁ ଗୋଟିଏ ମୁଣ୍ଡ ଜାବି ଜାବି ଯିବ ଆର ଫଳକୁ। ହବନି ହବନି ଏଇପଟୁ ଛାଡ଼ ଛାଡ଼ ଗାଣ୍ଡୁ ଭାଇ ଏଇଠି ଅନା 100 ଥର କଲେ ହବନି। ଏପଟଟା ପକାଅ ପକାଅ ସେପଟେ ଦିଅ ଗୋଟିଏ ମୁଣ୍ଡ ହାତ ବୁଲେଇ ବୁଲି ଚାଲ ସେପଟେ ମେଲେଇକି ରଖିଥାଅ ସେମିତି ମେଲେଇକି ରଖିଥାଅ। ଗୋଟିଏ ମୁଣ୍ଡ ହାତ ଦାବି ଦାବି ଚାଲ ଥାକ ପକେଇ ଆସ ପକେଇ ଆସ ପକେଇ ଆସ ପକେଇ ଆସ ଆର ସେଇଟା ନା ମଟରର ପୁଲିଟା ଚେଞ୍ଜ ମଟରର ପୁଲିଟା ଚେଞ୍ଜ ବ୍ରେକ୍ଡାଉନ୍ ହେଇକି ପଡ଼ିଥିଲା ସେଇଟା କାମ ଆରମ୍ଭ ହୋଇଗଲି। ऐसा आसे ना ऐसा सुन